ମୁଁ ଦିଗମ୍ବର ନାୟକ, ମୁଁ ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚର ସାଧାରଣ ସମ୍ପାଦକ। ଓଡ଼ିଶାର 30ଟା ଜିଲ୍ଲାର 2708 ସମବାୟ ସମିତି ଓ ଲ୍ୟାମ୍ପ କର୍ମଚାରୀମାନେ ଏଠି ଏକଜୁଟ ହୋଇଛନ୍ତି। ମିନିମମ 3000 ଲୋକ ଏଠି ଗ୍ୟାଦରିଂ ହୋଇଛନ୍ତି। ଆମେ 24 ବର୍ଷ ହେଲା ବିଭିନ୍ନ ଦାବି ସରକାରଙ୍କୁ କରିଆସୁଛୁ। ସରକାର ଆମ ଦାବି କର୍ଣ୍ଣପାତ କରୁନାହାନ୍ତି। ନୂତନ ସରକାର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ 2022 ଏବଂ 2023ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ସେତ ତତ୍କାଳୀନ ବିରୋଧୀ ଦଳ ନେତା ଥିଲେ। ସେ ଆମ ପେଣ୍ଡଲକୁ ଆସିଥିଲେ, ସେ କହିଥିଲେ ତୁମର ଦାବି ଯୁକ୍ତିଯୁକ୍ତ, ଆମ ସରକାର ଆସିଲେ ନିଶ୍ଚିତ ଭାବରେ ଏ ଦାବି ପୂରଣ ହେବ। ଏବେ ଆମ ସରକାର ଆସିଛି, ଆମେ ମାସେ ହେଲା ଦାବିପତ୍ର ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ରେଜିଷ୍ଟର କମିଶନର ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ। ଜଣେଇଲା ପରେ ଗତକାଲି ଆମେ ସମବାୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, କହିଥିଲୁ ସାର୍ କାଲି ଆମର ଆନ୍ଦୋଳନ ଅଛି, ଆପଣ ଯଦି ଆମ ସହିତ ଆଲୋଚନା କରିକି ଏହାର ସୁଫଳ ନ ମିଳେ, ଏ ଆନ୍ଦୋଳନ ଦୁର୍ବାର ହେବ। ଆମର ଦାବି କ'ଣ, ସମସ୍ତ କର୍ମଚାରୀଙ୍କୁ ସରକାରୀ କ୍ୟାଡରଭୁକ୍ତ କରାଯାଉ, ସମସ୍ତଙ୍କ ପାଇଁ ଗୋଟେ କ୍ୟାଡର ରୁଲ୍ କରାଯାଉ, ସମସ୍ତଙ୍କୁ ବଦଳି ନୀତି ପ୍ରଣୟନ କରାଯାଉ, ଟ୍ରାନ୍ସପରେନ୍ସି ଆଣିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ସର୍ଭିସ ରୁଲ୍, ଗୋଟିଏ ପୋଷ୍ଟ, ଗୋଟିଏ ଦରମା ଲାଗୁ କରାଯାଉ। ଏ ଦରମା ପାଇଁ ଯଦି ପଇସା ନାହିଁ, ଆସନ୍ତା ଆର୍ଥିକ ବଜେଟ୍ରେ 1000 କୋଟି ଟଙ୍କାର ବଜେଟ୍ ଏମାନଙ୍କ ପାଇଁ କରାଯାଉ। ସରକାର ସମବାୟ ବୋର୍ଡକୁ ଭାଙ୍ଗିନାହାନ୍ତି, କେବଳ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି TPR ଦୋରା, ସିଏ ହେଉଛି ବହୁ ଦୁର୍ନୀତିରେ ସେ ଲିପ୍ତ, ଏବଂ ଓଡ଼ିଶା ହାଉସିଂ କର୍ପୋରେସନ, ଦୁଇଟା ବୋର୍ଡକୁ ଭାଙ୍ଗି ଦେଇଛନ୍ତି। ସେମାନେ ହାଇକୋର୍ଟରୁ ଷ୍ଟେ ଆଣିଲା ପରେ ସରକାର ପୁନରାୟ ତାଙ୍କ ପାଖରେ ଦୁର୍ନୀତି ବିରୁଦ୍ଧରେ କେସ୍ କରିଛନ୍ତି ଆଉ ଦାୟିତ୍ୱ ଦେଇନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରଫେସନାଲ୍ କମିଟି ଲାଇକ୍ SBIର ଜାଣିଛନ୍ତି କିଭଳିଆ କମିଟି ଥାଏ, ସିଣ୍ଡିକେଟ୍ ବ୍ୟାଙ୍କରେ କେମିତି କମିଟି ଥାଏ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେମିତି କମିଟି ଥାଏ, ୟୁନିଅନ୍ ବ୍ୟାଙ୍କରେ କେମିତି କମିଟି ଥାଏ। ଆମେ କହୁଛୁ ସରକାରୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ରେ, ନାବାର୍ଡ଼ ଗାଇଡ଼ଲାଇନ୍ରେ ଗୋଟେ ପ୍ରଫେସନାଲ୍ କମିଟି କରାଯାଉ। ଯେଉଁ କମିଟି ବୈଦ୍ୟନାଥ କମିଟି ସମୟରେ ସେ କମିଟି କରିବା ପାଇଁ କୁହାହୋଇଥିଲା, ଜଣେ ନାବାର୍ଡ଼ର ଜଣେ ଲୋକ ରହିବ, ଓଡ଼ିଶା ସରକାରଙ୍କର ସମବାୟ ସଚିବ ଜଣେ ରହିବେ, ଆଉ ଜଣେ କମିଶନର ରହିବେ, ଜଣେ ସମବାୟ ଭିତ୍ତି ରହିବେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିବେ, 2 ଜଣ ସମବାୟ ଭିତ୍ତି ରହିବେ ଏବଂ 2 ଜଣ ଫାର୍ମାସ ରହିବେ। 6 ଜଣରୁ 7 ଜଣଙ୍କୁ ନେଇକି ଗୋଟେ କମିଟି ହେବ, ଯେଉଁ କମିଟି ନୀତି ନିର୍ଦ୍ଧାରଣ କରିବ। ଏ ଇଲେକ୍ସନ୍ କରିକି 15 ଜଣଙ୍କୁ ଥଇଥାନ କରିବାର ଆବଶ୍ୟକତା କ'ଣ? ଏମାନେ କରପ୍ସନ୍ କରିବା ପାଇଁ ଆସୁଛନ୍ତି, କାହିଁକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ଜିତୁ? ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ସାରା ରାଜ୍ୟରେ 2708 ସମିତି ଆଉ ଲ୍ୟାମ୍ପ, ଏଥିରେ ଆମେ ତାଲା ପକାଇଦେବୁ। 70 ଲକ୍ଷ ଚାଷୀଙ୍କୁ ଯେଉଁ ଖରିଫ ଋଣ ଦିଆହେଉଛି ବନ୍ଦ କରିଦେବୁ, ଧାନ କିଣା ବନ୍ଦ କରିଦେବୁ, ସାର ବିହନ ବିକ୍ରି ବନ୍ଦ କରିଦେବୁ, କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ତାଲା ଝୁଲାଇଦେବୁ, ଏବଂ ସରକାରୀ ବିଭାଗ ଅଧିକାରୀ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଆମେ ଆଜି କହିଦେଉଛୁ, ଏହା ଯଦି 7 ଡେଜ୍ ଭିତରେ ନ କରନ୍ତି, ଆମେ 7 ଦିନ ସମୟ ଦେଲୁ, 24 ବର୍ଷ ବିତି ଯାଇଛି, ବିଧାନସଭା 13 ତାରିଖ ସରିବ, ଏ 13 ତାରିଖ ଭିତରେ ଆମକୁ ଯଦି କିଛି ନିର୍ଯାସ ନ ମିଳେ, ଆମେ 20 ତାରିଖ ଠାରୁ ସାରା ଓଡ଼ିଶାରେ ତାଲା ପକାଇଦେବୁ। ଏଥିପାଇଁ ଯେଉଁ କ୍ଷତି ହେବ ସରକାର ଦାୟୀ।